वीडियो ମାତ୍ର 120 ଟଙ୍କା, ଯାହାକି ଆପଣଙ୍କର ପିଲାର ଖୁସି ପିଆଜ ଅଦା ରସୁଣ ଛେଚା ଟମାଟୋ ଲଙ୍କା बोलते धनिया पाउडर धनिया हाँ धनिया हाँ धनिया लंका गुंड पड़ा चिकेन तरकारीटा बहुत टेस्टी हम हाई कर दियो रोसे चिकेन कौन
ଏଇଟା କ'ଣ ପଡ଼ୁଛି? ଲୁଣ କେତେବେଳେ ପଡ଼ିବ? ଇଏ ହେଉଛନ୍ତି ବଡ଼ ରୋଷେଇଆ, ଆମ ହେଉଛି ତାଙ୍କ ହେଲ୍ପର। ଦେଖନ୍ତୁ ଚିକେନ୍ ତରକାରୀଟା ପୁରା ସ୍ପେଶାଲ୍ ହେବ ଆଉ। ଲୁଣ କେତେ ଅଧିକ ପଡ଼ିବ ନା କମ୍ ପଡ଼ିବ? ଆଚ୍ଛା, ଆମେ ଜାଣିନଥିଲୁ। ଏଇଟା ଟିକେ ମୁଁ ନୋଟ୍ କରିଦିଏ, ପଢ଼ା ପରୀକ୍ଷାରେ ପଚାରିବି। ଆକ୍ଚୁଆଲି ଚିକେନରେ ଲୁଣ କେତେ ପଡ଼େ ସ୍ୱାଦ ଅନୁସାରେ ଦେଖିଦେବି ନା ନାଇଁ। ଟିକେ ଚଟୁ ମାରିକି ଘଚଡ଼ା ଘଚଡ଼ା କରିବା ନାଇଁ କି? ନାଇଁ କି? ଦେଖାଯାଉ କ'ଣ ହେବ। ଏକ୍ସପେରିମେଣ୍ଟ ହେଇଛି, ଟେଷ୍ଟି ହୁଏ କିନ୍ତୁ। ଦେଖାଯାଉ ଆଜି କେମିତି କ'ଣ ଲାଗୁଛି ଚିକେନ୍। ପୁଣି ନିଜେ କଟା ହେଇଛି, କାଟିଛନ୍ତି ମହାଶା। ମାନେ ଇଏ ଅଲରାଉଣ୍ଡର, ଚିକେନ୍ କଟାଳି, ମରାଳି, ତରକାରୀ କରାଳି, ଖୁଆଳି, ଆଉ କ'ଣ କ'ଣ ଇଗ୍ନୋର ଇଟ୍। ପେଲାଳି ମିନ୍ସ ମାଡ଼ଗୋଳ, ଡବଲ ମିନିଂ। ଏଇଟା କ'ଣ ହେବ? ଆଚ୍ଛା, ଏଇଟା କେଉଁଠି ରହୁଛି, ଚୁଲିରେ ନା ଗ୍ୟାସ୍ରେ? ଦେଖନ୍ତୁ ଆମ ଓଡ଼ିଆ ଘରର ପ୍ରତ୍ୟେକଟି ଘରେ ଘରେ ପରିଚିତ ଚୁଲି। ଗ୍ୟାସ୍ ଭଲ ନା ଚୁଲି ଭଲ? କେଉଁଟା ତୁମ ଭଲ ଲାଗେ? ଗ୍ୟାସ୍ ଏତେ ସବୁ ଶସ୍ତା ହେଇକି ଇଏ ହେଇକି ବି ଗଭର୍ଣ୍ଣମେଣ୍ଟ ଦେଇକି ଉଜାଳ ଯୋଜନା, ଚୁଲିରେ କାହିଁ ହେଉଛି? ଏଇନା କ'ଣ ପାଣି ପକା ହେଲା? ଆଉ କ'ଣ କରିବୁ? So tasty. ସେଠି ମୋର ମାଜି ଉଚ୍ଛା କରିଦେଉଛି ଯେଉଁଠି ଆଇଁଷରେ କଟା ହେଇଥିଲା। ତରକାରୀ ଫୁଟିଲାଣି। ଇଏ କେତେ ସମୟ ଏଇନା ବସିବ? ବେଡ଼ୁଆ ଇଏ କେତେ ସମୟ ବସିବ? ତମେ ତ ବଡ଼ ରୋଷାଳି। ଆକ୍ଚୁଆଲି ରୋଷେଇଆ, ମୁଁ ନୂଆ ଶବ୍ଦ ଇନଭେଣ୍ଟ କଲି, ରୋଷାଳି। ପାରମ୍ପରିକ ଚୁଲି। ଆପଣ ଏଇଠୁ ଜାଣିପାରୁଥିବେ କି ସରକାରଙ୍କର ଯେଉଁ ଯୋଜନା ହେଉଛି ଉଜ୍ଜ୍ୱଳ ଯୋଜନା କେତେ ଫଳପ୍ରଦ। ଏଠି ଗୋଟେ ଚୁଲି, ଏଠି ଗୋଟେ ଚୁଲି, ପୁଣି ଏଠି ଗୋଟେ ରହୁଛି। ଏପଟେ ତମର କଙ୍ଗୁ କହୁନୁ ଚିକେନ୍ କେଜି କେତେ? ଆଉ ବେପାର କରୁନ 200 ଟଙ୍କାର ବାଢ଼େ। ଆଉ କେଉଁଦିନ ବାହାସା ହେଲା ଲୁଙ୍ଗି ପିନ୍ଧା ପିନ୍ଧି ଆମକୁ ଜଣେଇଲନି ତ କାଇଁ? ଦେଖି ଚେହାରାଟି ଦେଖି ଝାରପଡ଼ା ଜେଲରେ କହିଦିନ ଆମର 400 ପଡ଼ିବ। ରାତି ଆସି ଡେରି ହେଲାଣି, ତରକାରୀ ହାଫ ହେଇକିନା ଫୁଟୁଛି ଶୀଘ୍ର ବୋଲି। ନିଦ ମାରିଲାଣି ବାବୁ। ଆଉ ଥରେ ଭଲେଇକି ଶିଖିଲେ ଏତେ ସୁନ୍ଦର ରୋଷେଇ। ଏତେ ସୁନ୍ଦର ରୋଷେଇରେ ରହସ୍ୟ କ'ଣ? କୁହନ୍ତୁ ସୁମନ୍ତ କୁହନ୍ତୁ। ପାଣି ଆଡ଼ ହେବନି? ପାଣି ଆଡ଼ ହେବନି? କେତେବେଳେ?
और थोड़ा सीजने दो। सीजने तो खंडी खंडी टाइम लग जाओ ये पानी दो थोड़ा लगे लगी एक किलो तला चलें जस्ट अपन चाहिए वैसे गरम मसाला क्या हो देखो मेरे पीछे टिक्की मोबाइल Redmi 5 टिक्की पानी पड़ो ना बढ़िया पुणे तो बड़ा बड़ा लास्ट दिया तो डेरी के रोसे हो रोसे आप देखो तो गोड़ भी खंडी खंडी बड़ এটা মানে বুট পিন্ধিকি নুয়া বুট বিনা সক্সরে এমতি হিচ অবস্থা দেখুন তরকারি শেষ উপরে মানে আজি মু আসছি রাখি বনিয়া পাই তো সুমন্ত ঘরକୁ তো ସେଥିପାଇଁ ଆଜି ଟିକେ ଚିକେନ୍ ହେଇଛି ମାନେ ଚିକେନ୍ ମୁଁ ଯେତେବେଳେ ହିଁ ଆସେ ତାଙ୍କର ହୁଏ ତ ଏଇଟା ମୁଁ ଦେଖେଇଲି ପ୍ରୋସେସ୍ ଜଷ୍ଟ କିଛି ମାନେ ଆଗୁଆ କଟିଯାଇଛି ତ ଆଗୁଆ ବତେଇ ଦେଇଛି ତ ଦେଖନ୍ତୁ ଆଉ କ'ଣ କରିବୁ ତରକାରୀ ତ ହେଲାଣି ଖାଇଲା ବେଳେ ଫିଡ଼ବ୍ୟାକ୍ ଆମେ ଜଣାଉ କେମିତି କ'ଣ ତରକାରୀ କରିଛେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଏତେ ବାଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଟିକେ ଅପେକ୍ଷା କର ଫଳ ଆସିଯିବ ଜଣାପଡ଼ିବ ସୁମନ୍ତ ବେଷ୍ଟ କୁକ୍ ୟା ଗନ୍ଧରା କୁକ୍ ଏବେ ତଥାପି ଟିକେ କଷିଲା ଭଳିଆ ହେଇଗଲାଣି ତ ଏଇନା କ'ଣ କରାହେବ ଏଇନା କୁହନ୍ତୁ ହାତରେ ପରସି ଦେଲେ ସ୍ୱାଦିଷ୍ଟ ଚିକେନ୍ ତରକାରୀ ବହୁତ ଯାତ୍ରା ହେଇଯାଉନି ଯାତ୍ରା ହେଲେ ବି ଯାହା ହଉ ସାଙ୍ଗ ହାତ ପରସା ଭାଗ୍ୟ ଥିଲେ ମିଳେ ସ୍ତ୍ରୀ ହାତ ପରସା ସାଙ୍ଗ ହାତ ପରସା ପାତଳ ସ୍ତର ଏଇଟା ହେଲେ ସାଙ୍ଗ ସ୍ତ୍ରୀ ସ୍ତ୍ରୀ ନାଇଁ କି କାହିଁକି ଫୁଙ୍କୁଛି ଆପଣ ଜାଣିପାରିବେ ଧୂଆଁ ବାଜିଲେ କ୍ୟାମେରା ଭଲ ଦେଖାନଥିବ ସେଥିପାଇଁ ଫୁଙ୍କି ଦେଉଛି देखो इग्नोर करंतु और जब वीडियो गुड़िक ये भल लगुच दुईटा तो वीडियो पड़े जब भल लगुच ताले चैनल को सब्सक्राइब करंतु वीडियो को लाइक करूँ जहाँफल आम आहरी वीडियो बनइब सुमंत बनइबू तो हाँ टेस्ट किए कर ओ माय गॉड तुम पानी देव तो भोक है सर के चिकेन सब खाई टेस्ट पानी पी जाऊँगी एबे केते टाइम फुटा हम 20 मिनट आहुरी मैंने 11टा और 11:30 तो लेट है देखो रोषे लगी थी पड़ी गला अच्छा से छड़ा तो चलो ट्राए करिया गरम गरम रहता कोराटो अरे यार बहुत टेस्टी है एक काम खाली को कौन दरकार परोटा घिया मारते परोटा को चिकेन कसा नहीं तू एत परिश्रम कर मत खुआई दे सांग सांग ना ये संपर्क भल ना आउ से जो गर्लफ्रेंड बॉयफ्रेंड संपर्क किसी ना देखो देखो चिकेन टा केते सुंदर से कषा है कम तो दोनों आगुचे बहुत नुआ बढ़िया फुटने कषा ना ये लास्ट मोर माइंड ब्लोइंग टेस्टी
ଏତେ ସୁନ୍ଦର ଅଛି କେମିତି ଶିଖିଲା ଲଙ୍କା ଗୁଣ୍ଡ ବି କମିଗଲା ଟିକେ। ଚଳିବ ଧାନ କମ କମିଯିବ ବଟ୍ ଚଳିବ। ଏଠି ପକାଇଦେବି ଏବେ ଚୁଲି ସଫା ହବ ଚାଲ ଆମେ ଖାଇବାକୁ। ରଖିବୁ କୋଉଠି ଷ୍ଟୋଭ୍ ରଖିବୁ ରେଡି ପଡ଼ିବ टेस्टी देखो तरकारी एक नंबर और फूल के देखा कोले पिठा ये बा को जाके आंची कोन এটা सुनु पांपड़ी ए ये मिठा सुनु पांपड़ी रा मोरे इठी फांदा मत ओइठी बसले वाला पुणी जाई सिंहासन ऊपर बसी आवलो कहीं